जय गुरुदेव जय जगन्नाथ ज्ञान विज्ञान प्रज्ञानर कार्यक्रम मंथन को आपण समस्त स्वागत करुच्छी मुकुटी दर्शक बंधु गत अध्याय गुड़िकर आपण मैंने जानवा को पहुँचले कि एमती आसन जहाँ बहुत सहज जहाँ को आपण करें जमीक गत अध्याय आपण मैंने जानवाक पाते मकर आसन विषय पुणे जानवाक पाते अभिभावक हिसाब से पिला मनस्तत्व को नहीं केमी से हैंडल कर आवश्यकता रही अनेक किसी कथा आज जानवा मंथन तेज आज डेरी करवानी प्रथम स्वागत करवा आपण समस्त प्रिय रेके मिशन प्रतिष्ठाता तथा विज्ञानी गुरु गुरुदेव श्री संथ महोदय को गुरुजी आपण को कार्यक्रम को स्वागत जय गुरुदेव सुंदर कथा जहाँकि समस्त को करार आवश्यकता रही बेले बड़े आम शरीर को लेकिन हुए पुणी सामाजिक कथा जहाँ आपण मुहर आम शुणा को जानवाक पाऊ तेज आज कथ कौ आरंभ करने को चाहिए जहाँ आम चर्चा करें व्यक्तिगत प्रश्न समष्टिगत उत्तर बा मंथन पुनः मंथन पिला मानन को लेकिन सब अभिभावक माने चिंतित समस्त प्रश्न पिला से माने जहाँ चाहते अभिभावक जहाँ चाहते पिला से करनी पार मनस्तत्व जानवापी यदि कहार मन जाणी काम कराए ताले उभय उभय को बुझी पारे कम्युनिकेशन गैप छोट बेले केमिति तंकु ट्रीट करिवु एवं गुटे बयस पर केमिति ट्रीट करिवु प्राय आमर ओडिया घर लोक कथा मु कहिछि जे जोटी सब शास्त्र सरी जाइछि जोटी मनस्तत्व विज्ञान सरी जाइछि सिटी ओडिया लोक कथा जितबले बापा सहित यदि पुओटे होता है कांध सहित समान हो जाए बा बापा रो पादर माप अनुसार पुओर पाद माप हो जाए से सांग भली व्यवहार करवा उचित मनस्तत्व विज्ञान जो गोटे सांग केमिति सांग सहित व्यवहार करे सांग सहित सांगर व्यवहार हूँ शेयरिंग एंड केयरिंग सबु जिनस बांटी पारुथिबो एवं सांगर दायित्व नहीं पारुथिबो भलमंद बुझी पारुथिबो तेणु गोटे समय जो संतान से स्तर को आसी जाए उच्चता समान हो जाए बा पादर माप समान हो जाए जोटा को आम जो मेडिकल साइंस अनुसार जाऊे जे जहाँ पुओ पिला बढ़ी था 14 वर्ष पर्यंत कौन हुए ना मेंटेन करती हाइट्रे पाद बढ़ समय न था 14 वर्ष पर्यंत जी बढ़िया कथा बढ़ी जाती तेना 14 वर्ष पर सांग भाई व्यवहार करवा दरकार 14 वर्ष पूर्व जड़े ब्रह्मचारी जड़े साधक सहित जमी व्यवहार करा जाए सेमती व्यवहार करवा उचित कारण 4 वर्ष 4 मास 4 दिन पर जड़े जो तो विद्या आरंभ करे से तो विद्यार्थी बा ब्रह्मचारी तो ब्रह्मचारी को जमती व्यवहार करा जाए आदर जत्न सेवा ये हूँ प्राच्य साहित्य जे केमिति मनस्तत्व को जाणी को अवस्था काम करवा दरकार एवं स्नेह श्रद्धा को जाए करवा दरकार 4 वर्ष 4 मास 4 दिन पर्यंत जहाँ को आमर सामाजिक पाठ भी कहि जे पालन कर सेतिक पर्यंत लाड़न करिवो केतिक पर्यंत ताड़न करिवो केतिक पर्यंत सामाजिक विधि लेखा जे शासन केतबेले करिवा केतबेले तांको पालन करिवा केतबेले भल पाइबा सब विधिवद्ध लेखा अच्छे किंतु यदि ये सब समाधान हो पार इनवॉल्वमेंट जी गोटे संतान सहित अभिभावक केते इंटरेक्शन रोचे केते इनवॉल्वमेंट रोचे पिला माने देखते से उगे देवे जे बोध हुए तुम्हें आमको समय देलनी बोली आम बिगड़ी गलु ये भी गोटे नकारात्मक पक्ष पिला भी सेतिकी दायित्व नवा दरकार अभिभावक
ଯେଉଁମାନେ 14 ବର୍ଷରୁ ଉପରକୁ ହେଲେଣି ଯେ ଏ କାର୍ଯ୍ୟକ୍ରମ ଦେଖିଲା ବେଳକୁ ସେମାନଙ୍କର ଆଙ୍ଗୁଠି ଉଠିଯିବ ଅଭିଭାବକମାନଙ୍କ ପାଖକୁ କି ତୁମେମାନେ ଆମକୁ ବୁଝିନ ସମୟ ଦେଇନ ଯେ ପିଲାମାନେ ବି ବୁଝିବା ଦରକାର ଅଭିଭାବକ ଉଭୟଙ୍କୁ ବୁଝିବା ଦରକାର ମନସ୍ତତ୍ୱକୁ ଯେପର୍ଯ୍ୟନ୍ତ ନ ବୁଝିଛୁ ସେ ପର୍ଯ୍ୟନ୍ତ ତାଙ୍କୁ ଠିକ୍ ରାସ୍ତାରେ ନେଇ ହେବନି କିନ୍ତୁ ଯେହେତୁ ଅଭିଭାବକଙ୍କର ବୟସ ଅଧିକା ତେଣୁ ଦାୟିତ୍ୱ ମଧ୍ୟ ଅଧିକା ତ ବୁଝିବାର କ୍ଷମତା ବୁଝିବାର ଶକ୍ତି ଅଭିଭାବକଙ୍କର ଅଧିକା ତେଣୁ ସେ ବୁଝିବା ଦରକାର ଯେଉଁ ମନସ୍ତତ୍ୱକୁ ଯେପର୍ଯ୍ୟନ୍ତ ନ ବୁଝିଛେ ସେ ପର୍ଯ୍ୟନ୍ତ ପିଲାଙ୍କ ଭିତରେ ସ୍ଥିରତା ସେମାନଙ୍କ ଭିତରେ ଯେଉଁ ସୃଜନଶୀଳତା ଏସବୁ ବୃଦ୍ଧି କରିହେବ ନାହିଁ ବହୁତ ସମୟରେ ପିଲା ମିଛ କହେ କାହିଁକି ନା ଯଦି ସେ ଦେଖେ ଯେ ସତ କହିଲେ ଦଣ୍ଡ ମିଳିବାର ସମ୍ଭାବନା ଅଛି ତ ସେ ଦଣ୍ଡକୁ ଦୂରେଇ ଦେବା ପାଇଁ ସେ କ'ଣ କରେ ମିଛ କହିବା ଅଭ୍ୟାସ କରେ ସେ ଦେଖେ ଯେ ମିଛ କହିଲେ ବଡ଼ ସରଳରେ ସେ କୌଣସି କାର୍ଯ୍ୟ କଲେ ବି ସେଠି ସେ ଧରା ପଡ଼ୁନି ନିଜକୁ ନିଜେ ବଞ୍ଚେଇକି ନେଇଯାଇପାରୁଛି ତେଣୁ ସେଠି ସେ ମିଛ କହିବା ଅଭ୍ୟାସ କରେ ଶାସନ ଗୋଟିଏ ଜାଗାରେ ଅନୁଶାସନ ଗୋଟିଏ ଜାଗାରେ ଆମେ ପ୍ରାୟତଃ ଶାସନକୁ ନେଇଯାଉଛେ ଅନୁଶାସନକୁ ନାହିଁ ଯାହା ଆମ ପୂର୍ବ ପିଢ଼ି କରୁଥିଲେ ଆମେମାନେ ବର୍ତ୍ତମାନ କରୁନେ ଆମେମାନେ ଅନୁଶାସିତ ନୁହେଁ ପ୍ରତ୍ୟେକ ଘରେ ସନ୍ଧ୍ୟା ବା ସନ୍ଧ୍ୟା ପ୍ରାର୍ଥନା ଭୁଲିଗଲେଣି ଦିଅ ଦେବତା ଭୁଲିଗଲେଣି ଗୁରୁ ଗୁରୁଜନ ଭୁଲିଗଲେଣି ପାଖ ପଡ଼ୋଶୀ ସମ୍ପର୍କ ଭୁଲିଗଲେଣି ଆମେ ନିଜେ ଭୁଲୁଛେ ତେଣୁ ଏସବୁର ଆବଶ୍ୟକତା ପୁଣି ଅଛି କ'ଣ ପାଇଁ ଯେ ଅନୁଶାସିତ କରିବା ପାଇଁ ଗୋଟେ ଅଟୋ ପ୍ରୋସେସ୍ରେ ପିଲାଟି ଠିକ୍ ଭାବରେ ତିଆରି ହୋଇ ଚାଲିଯିବ କେତେବେଳେ ସାହି ପଡ଼ିଶାଙ୍କର ସାହାଯ୍ୟ ସହଯୋଗରେ କେତେବେଳେ ସେ ପରିବେଶ ଯେଉଁ ଦେବତାଙ୍କୁ ପ୍ରାର୍ଥନା କରିବାର ଯେଉଁ ପରିବେଶ ପରିସ୍ଥିତି ସେ ପରିବେଶ ଭିତରେ କେତେବେଳେ ବନ୍ଧୁ ପରିବାର ବର୍ଗଙ୍କ ଭିତରେ ତା'ର ବି ମାନସିକ ସ୍ତରରେ ପରିବର୍ତ୍ତନ ହେବ କେମିତି ହେବ ନା ଯେତେବେଳେ ଇଣ୍ଟରାକ୍ସନ୍ ବା ତା'ର ବହୁ ଲୋକଙ୍କ ସହିତ ତା'ର ମେଲଜୋଲ ରହିବ ବା ସେ ମିଶିବ ସେତେବେଳେ ତା ଭିତରେ ଗୋଟେ ପରିବର୍ତ୍ତନ ଆସିବ ସେୟାରିଂ ଆଣ୍ଡ କ୍ୟାରିଂ କେମିତି ସେ ଅନ୍ୟମାନଙ୍କ ସହିତ ଖାପ ଖୁଆଇ ଚଳିପାରିବ ସେ ମନୋଭାବ ଆସିବ ତ ଯେତେବେଳେ ସେ ମନୋଭାବ ଆସିବ ସେତେବେଳେ ସେ ନିଜେ ଅନୁଶାସିତ ହୋଇଯିବ ନିଜ ଅଜାଣତରେ କିନ୍ତୁ ଆମେ କ'ଣ କରୁଛେ ବଡ଼ ସୀମିତ କରିଦେଉଛେ ସେମାନଙ୍କ ସଂସାରକୁ ଚାରି କାନ୍ଥ ବା ଚାରି ଜଣଙ୍କ ଭିତରେ ସୀମିତ କରି ରଖୁଛେ ଯାହା ସ୍ଲୋଗାନ ଛୋଟ ପରିବାର ସୁଖୀ ପରିବାର ନିଶ୍ଚିନ୍ତ ଭାବରେ ଯଦି ଦାୟିତ୍ୱକୁ ନିଆଯାଏ ଦାୟିତ୍ୱ କମିଯିବ ଛୋଟ ପରିବାରର ଅର୍ଥ ଆମେ କୁ ଅର୍ଥରେ ନେଉଛେ ଛୋଟ ପରିବାରର ଅର୍ଥ ନୁହେଁ ଯେ ଆମର ଯେଉଁ ସମାଜ ଅଛି ତାକୁ ଛୋଟ କରିଦେବା ନିଜସ୍ୱ ପରିବାର ଛୋଟ ହେଉ କିନ୍ତୁ ଯୌଥ ପରିବାର ହେଉ ତ ଯୌଥ ପରିବାରରେ କ'ଣ ହେଉଥିଲା ଯେ ଜଣେ ଦେଖି ଦେଖି ଅନୁଶାସିତ ହୋଇଯାଉଥିଲା ଯାହା ପୁଣି ଆମକୁ ଫେରିବାକୁ ପଡ଼ିବ ବର୍ତ୍ତମାନ ଯଦି ଆମେ ଦେଖୁଛେ ଯେ ଅନୁଶାସିତ ନୁହନ୍ତି ଏବଂ ୱେଷ୍ଟର୍ଣ୍ଣ କଲଚର୍ ଆମକୁ ଗ୍ରାସ କରି ଚାଲିଛି ପିଲାମାନଙ୍କୁ ବିଭିନ୍ନ ପ୍ରକାର ଯାହା ନିଶାସକ୍ତ ଆମେ କହୁଛେ ନିଶାସକ୍ତ ହୋଇଯାଉଛନ୍ତି ବହୁତ କମ୍ ବୟସରୁ ତା'ର ପ୍ରଭାବ କେବଳ ଯୌଥ ପରିବାରର ଯେଉଁ ଥିଲା ଅନୁଶାସନ ସେ ଅନୁଶାସନ ନାହିଁ ଆମେ ଶାସନ କରିବା କେତେ ଦିନ କେତେ ସମୟ 24 ଘଣ୍ଟା ଭିତରେ ପିଲା ଯଦି ଅତି ବେଶୀରେ 2 ଘଣ୍ଟା ଅଭିଭାବକଙ୍କ ସହିତ ଇଣ୍ଟରାକ୍ସନ୍ କରୁଛି ସେତିକି ଏବଂ ସେତିକି ଭିତରେ ଶାସନ କରିବା ବି ଅନୁଚିତ ବା ଶାସନ କରିବାକୁ ଚାହିଁଲେ ବି ଜଣେ ଶାସନ କରିପାରିବ ନାହିଁ ତ ଅନୁଶାସିତ ହେବା ପାଇଁ ଯାହା ସାଂସାରିକ ବ୍ୟବସ୍ଥା ଥିଲା ଯେଉଁ ବ୍ୟବସ୍ଥା ବହୁ ଅନୁଧ୍ୟାନ କଲାପରେ ମୁନି ଋଷିମାନେ ବା ସମାଜସେବୀ ଆମେ କହିପାରୁ ସେମାନେ ଯାହା ଲେଖିଥିଲେ ମୁଁ କହୁନି ଯେ ଆମେ ଗୋଟେ ବଡ଼ ଧରଣର କିଛି ପରିବର୍ତ୍ତନ ଆଣିବା ପାଇଁ କିନ୍ତୁ ସାଧାରଣ ନିତ୍ୟ କର୍ମ ଯାହା ଯାହା ଥିଲା ସାମାଜିକ କର୍ମ ଯାହା ଯାହା ଥିଲା ଆମର ସଂସ୍କୃତି ଯାହା ଥିଲା ତାକୁ ଅନୁକରଣ କରିବା ଏବଂ ଅନୁସରଣ କରିବା ପାଇଁ
ଆମ ପରବର୍ତ୍ତୀ ପିଢ଼ିକୁ ଅନୁପ୍ରେରିତ କରିବା। ଯଦି ଆମ ପରବର୍ତ୍ତୀ ପିଢ଼ି ଆସୁଛନ୍ତି, ଆମେ କରୁଥିବା କାର୍ଯ୍ୟକୁ ଦେଖୁଛନ୍ତି, ତାହେଲେ ସେ କ'ଣ କରିବେ? ଅନୁକରଣ ପ୍ରିୟ ସମସ୍ତେ, ମଣିଷର ପ୍ରକୃତି ସହଜାତ ପ୍ରବୃତ୍ତି ଏବଂ ପ୍ରକୃତି ଅନୁକରଣ ପ୍ରିୟ। ଜୀବନରେ କେହି ନା କେହି କାହାର ଅନୁକରଣ କରିଛି। ଯେ ସବୁଠୁ ବଡ଼ ଜିନିଷ ଅନୁକରଣର, ଯଦି ଝିଅଟି ହେଇଛି ବାପାକୁ ଅନୁକରଣ କରିଛି, ପୁଅଟି ହେଇଛି ମାଆକୁ ଅନୁକରଣ କରିଛି। ଅନୁକରଣ ପ୍ରିୟ, ଶିଖିଛି କେଉଁଠୁ? ପ୍ରଥମ ଭାଷା, ପ୍ରଥମ କଥା, ପ୍ରଥମ ଚାଲି ତା'ର ଶିଖିବା ହେଉଛି ବାପା ମାଆଙ୍କଠୁ। କେମିତି? ହାତ ଧରେଇକି ପଢ଼ା ହେଇନି, ଏମିତି ଚାଲ ବୋଲି ନିୟମ, ଟ୍ରାଫିକ୍ ରୁଲ୍ ଯେଉଁ ଅଛି, ଯେତେବେଳେ ପିଲାଟି ଚାଲିବା ଶିଖୁଛି, ଆମେ ତାକୁ ଟ୍ରାଫିକ୍ ରୁଲ୍ ରେଗୁଲେସନ୍ ବତେଇନେ, ସେ ଅନୁକରଣ କରି କରି ଚାଲିଛି, କଥା କହିଛି ଅନୁକରଣ ଅନୁସରଣ କରି କରି କରିଛି। ତେଣୁ ଯଦି ଆମକୁ ସେ ଅନୁସରଣ ଅନୁକରଣ କରି କରି ଚାଲିଛି, ତ ତା'ର ଯେଉଁଠି ବ୍ୟାହତ ହେଉଛି, ନିଶ୍ଚିନ୍ତ ଭାବରେ ଆମେ କେଉଁଠି ସୁପ୍ତ ହୋଇଯାଇଛେ ବା ଜଡ଼ ହୋଇଯାଇଛେ, ଯାହାର ପ୍ରଭାବ ତାଙ୍କ ଉପରେ ପଡ଼ିଛି ଆମ ଅଜାଣତରେ। କୌଣସି ଅଭିଭାବକ କେବେ ଚାହାନ୍ତିନି ଯେ ସନ୍ତାନର କୌଣସି ପ୍ରକାର ଅନିଷ୍ଟ ହେଉ ବା କୁରାସ୍ତାକୁ ଯାଉ ବା ଅନୁଶାସିତ ହୋଇକି ନ ରହୁ, କିନ୍ତୁ ଆମେ କେଉଁଠି ଜଡ଼ ହୋଇଯାଇଛେ ବା ସୁପ୍ତ ହୋଇଯାଇଛେ, ଯାହାଫଳରେ ଆମର ସେ ସୁପ୍ତତା, ସେ ଜଡ଼ତା ତାଙ୍କ କ୍ଲିବତା କରିଦେଇଛି, ସେ କ୍ଲିବ ପାଲଟି ଯାଇଛି। ଆଜ୍ଞା, ନିଶ୍ଚୟ। ମାନେ ଉଭୟଙ୍କ କ୍ଷେତ୍ରରେ ଯଦି ଦେଖିବା, ତାହେଲେ ଉଭୟଙ୍କୁ କିଛି ନା କିଛି ଧ୍ୟାନ ରଖିବାର ଅଛି। ତାହେଲେ ଯାଇକି ଗୋଟେ ସୁନ୍ଦର, ଯେମିତି ଆପଣ କହିଲେ ଯେ ଗୋଟେ ଏମିତି ଉଦାହରଣ ହେବ ଯାହାକୁ ଅନ୍ୟମାନେ ଅନୁକରଣ କରିବାକୁ ପସନ୍ଦ କରିବେ ଆଉ ସେଥିରୁ ଲାଭ ବି ପାଇବେ। ଯେମିତିକି ବିରତି ପୂର୍ବରୁ ଗୁରୁଜୀ ସୁନ୍ଦର କଥା ବୁଝାଉଥିଲେ ଯେ ଅଭିଭାବକଙ୍କ କ୍ଷେତ୍ରରେ ହେଉ ବା ପିଲାମାନଙ୍କ କ୍ଷେତ୍ରରେ ହେଉ, ସମସ୍ତଙ୍କୁ କେମିତି ସଚେତନ ରହିବାକୁ ପଡ଼ିବ। ତ ସୁନ୍ଦର କଥା ଗୁରୁଜୀ କହୁଥିଲେ, ଯୌଥ ପରିବାର ଉଦାହରଣ ଦେଉଥିଲେ, ପୁଣି କଥା ଆସିକି ପହଞ୍ଚିଥିଲା ଅନୁକରଣ, କେମିତି ସମାଜ ଆଗକୁ ଅନୁପ୍ରେରିତ ହୋଇପାରିବ ସେସବୁ କଥାରୁ ଏବେ କ'ଣ କହିବେ? ଯାହାକୁ ଆମେ ଭୁଲୁଛେ, ଯେଉଁ କଥାକୁ ମୁଁ କହିଲି ଯେ ପାଶ୍ଚାତ୍ୟ ସବୁବେଳେ ପ୍ରାଚ୍ୟଠୁ ଶିଖିବା ପାଇଁ ଚାହୁଁଛି, ବର୍ତ୍ତମାନ ଜର୍ମାନର ଲୋକମାନେ ରିସର୍ଚ୍ଚ କରୁଛନ୍ତି ଏବଂ ସେ ରିସର୍ଚ୍ଚରେ ଏବଂ ଓଡ଼ିଆ କେତେଜଣଙ୍କୁ ଇନଭଲ୍ଭ କରିଛନ୍ତି, ୟଙ୍ଗ ଟ୍ୟାଲେଣ୍ଟ। ଏ ଯେଉଁ ଆମର ଆଧ୍ୟାତ୍ମିକ ପ୍ରବଚନ ହେଉଛି ବା ଆଧ୍ୟାତ୍ମିକ ଚର୍ଚ୍ଚା ହେଉଛି, ଆଧ୍ୟାତ୍ମିକ ଚେତନା ହେଉଛି, ତା'ର ଶରୀର ଉପରେ କ'ଣ ପ୍ରଭାବ ଏବଂ କେମିତି ସେ ତା ଭିତରେ ଯିବା କାର୍ଯ୍ୟ କରିବାର ଶକ୍ତିକୁ ବୃଦ୍ଧି କରୁଛି, ତାକୁ ସେମାନେ ରିସର୍ଚ୍ଚ କରିବେ। ଏବଂ ତା ପାଇଁ ପିଲାମାନେ ମାନେ ହାଇଲି କ୍ୱାଲିଫାଏଡ୍ ସେମାନେ ବର୍ତ୍ତମାନ ତା ଦ୍ୱାରା ଲାଗିଛନ୍ତି। ତ ଆମର ଯେଉଁ ସିଷ୍ଟମ, ଆମେ ତାକୁ ଛାଡ଼ି ଦେଇକି ପଳାଉଛେ ଏବଂ ସେ ସିଷ୍ଟମକୁ ଖୋଜିବା ପାଇଁ ପାଶ୍ଚାତ୍ୟରୁ ସେମାନେ ବ୍ୟଗ୍ର। ଯେ ଏଇ ଯେଉଁ ଆମେ ଭଗବତ କଥା କହୁଛେ, ଭଗବାନଙ୍କର ନାମ ସ୍ମରଣ କରୁଛେ, ତାଦ୍ୱାରା ଆମ ଭିତରେ କ'ଣ ଶକ୍ତି ଜାଗ୍ରତ ହେଉଛି? ଆମେ ଯେଉଁ ପ୍ରକାର ଜୀବନ ଜିଉଁଛେ, ତାଦ୍ୱାରା ଆମ ଭିତରେ କ'ଣ ରାସାୟନ ପରିବର୍ତ୍ତନ ହେଉଛି? ତ ଯେତେବେଳେ ଆମେ କହୁ ଯେ ଏକା ବୋକା, ଯେତେବେଳେ ଜଣେ ଏକା ହୋଇଯାଏ, ସେତେବେଳେ ତା'ର ମସ୍ତିଷ୍କ କାମ କରେ ନାହିଁ। ତେଣୁ ପିଲାଟିକୁ ସବୁବେଳେ ମେଳି ଦରକାର। ବୋକା ବୋଲି ଯାହାକୁ ଆମେ କହୁଛେ, ଇଡିଓଟିକ୍, ଇଡିଓଟିକ୍ ନେଚର କେତେବେଳେ ଆସିବ ପିଲାର? ନା ଯେତେବେଳେ ଆମେ ତାକୁ ଆଇସୋଲେଟେଡ଼ କରିଦେଉଛେ, ଏକା ଏକା କରି ରଖୁଛେ। ଛୋଟବେଳୁ ଅଭିଭାବକ ଯେତେ ଯତ୍ନ ନେଲେ ବି, ଯାହା ହ୍ୟୁମାନ୍ ଟେଣ୍ଡେନ୍ସି, ହ୍ୟୁମାନ୍ ସାଇକୋଲୋଜି, ଦ ସାଇକୋଲୋଜି ଅଫ୍ ଦ କିଟ୍, ସବୁବେଳେ ସାଥି ଖୋଜେ, ସମବୟସ୍କ ବା ସେଇ ପାଖାପାଖି ବୟସର ସାଥିଟି ଖୋଜେ। କ'ଣ ପାଇଁ? ଅବଚେତନରେ ଇଣ୍ଟରାକ୍ସନ୍ ହୁଏ। ଯେମିତି ଗୋଟେ ଗାଈକୁ ବା କୌଣସି ଜୀବଜନ୍ତୁକୁ ଯେତେବେଳେ ରୋଗ ହୁଏ, ସେ ସେତେବେଳେ ଗୋଟେ ଝୁଣ୍ଡ ବା ଗୋଟେ ଦଳରେ ପଳାନ୍ତି। ଓ ଦଳରେ ଯେତେବେଳେ ପଳାନ୍ତି, ସେମାନେ ତ ପରିପ୍ରକାଶ କରିପାରନ୍ତି ନାହିଁ, କିନ୍ତୁ ଯେତେବେଳେ ଶରୀରର ସଂସର୍ଷ ହୁଏ ବା ଯେତେବେଳେ ଶରୀର ଶରୀରକୁ ସ୍ପର୍ଶ କରେ, ସେତେବେଳେ ବହୁତ ଗୁଡ଼େ ରୋଗ ପଳେଇଯାଏ। ଯାହାକୁ ଆମେ ଭାବିବୁ ଯେ କେମିତି ପଳାଉଛେ, ନା ଯେମିତି ଆମେ ଆଜିକାଲି ମାଇକ୍ରୋଓଭନ୍ ୟୁଜ୍ କରୁଛେ, ନିଆଁ ଜଳୁନି, କିଛି ଜଳୁନି, କିନ୍ତୁ ତା ଭିତରେ ଯେତେବେଳେ ଖାଦ୍ୟ ପୁରେଇ ଦେଉଛେ, ସୁଇଚ୍ ମାରିଦେଉଛେ, ସେ ଗରମ ହେଇକି ପୁଣି ବାହାରି ଆସୁଛି। ଟ୍ରାନ୍ସମିସନ୍ ଅଫ୍ ଏନର୍ଜି।
ଯେଉଁଟା ଏବେ ଆମେ କରୁଛେ ସାଇଣ୍ଟିଫିକାଲି କରୁଛେ, ମୁଁ ତାକୁ ମାଇକ୍ରୋ ଓଭେନ୍ ବୋଲି କହୁଛେ, ଯେ ଓଭେନ୍ ଏତେ ସଫ୍ଟ ଟେକ୍ନୋଲୋଜି ୟୁଜ୍ ହେଇଛି, ଏତେ ଫାଇନ୍ ଟେକ୍ନୋଲୋଜି ୟୁଜ୍ ହେଇଛି, ନିଆଁ ଜାଳିବାର ନାହିଁ, କେଉଁଠି ହିଟର୍ ଭଳିଆ କଏଲ୍ ଜଳିବାର ନାହିଁ, କେଉଁଠି ଜଳୁଥିବ ଭିତରେ ଆମକୁ ଦେଖାଯାଉନଥିବ, କିନ୍ତୁ ତା ଭିତରେ ସେ ଏନର୍ଜି ଟ୍ରାନ୍ସମିଟ୍ କରିଦେଉଛି। ହିଟ୍ ଇଜ୍ ଅଲୱେଜ୍ ଏନର୍ଜି, ସେ ଏନର୍ଜି ଟ୍ରାନ୍ସମିଟ୍ କରୁଛି। ଠିକ୍ ସେମିତି ଯେତେବେଳେ କୌଣସି ଦଳ ବା ସମଷ୍ଟି ଭିତରେ ଯାଉଛେ, ସେତେବେଳେ କ'ଣ ହୁଏ ନା ଏନର୍ଜି ଟ୍ରାନ୍ସମିଟ୍ ହୁଏ, ଆଣ୍ଡ ଦ୍ୟାଟ୍ ହିଟ୍ ଟ୍ରାନ୍ସମିଟ୍ ଟୁ ଯେ ସମସ୍ତଙ୍କ ଭିତରକୁ ଗୋଟେ ଏନର୍ଜି ଟ୍ରାନ୍ସମିଟ୍ ହେବ, ଗୋଟେ ବଳୟଟେ ସୃଷ୍ଟି ହେବ। ସେ ବଳୟ ଯେତେବେଳେ ସୃଷ୍ଟି ହେବ, ସେ ତ ଅଟୋ ପ୍ରୋସେସ୍ରେ ସେ ଅନୁଶାସିତ ହୋଇଯିବ, ଶାସନ କରିବାର ଆବଶ୍ୟକତା ନାହିଁ। ଯାହା ଯଦି ଆମେ ପଳେଇବା ବାଲ୍ୟଲୀଳା ଦେଖିବା ମହାପ୍ରଭୁ ଶ୍ରୀକୃଷ୍ଣଙ୍କର, ବାଲ୍ୟଲୀଳାରେ ବୋଧହୁଏ ତାଙ୍କର ସବୁଠୁ ଅଧିକରୁ ଅଧିକା ସମୟ ଗୋପାଳମାନଙ୍କ ସହିତ କଟିଛି। ସେଠି ବାଲ୍ୟଲୀଳାର ତାତ୍ପର୍ଯ୍ୟ କହିଛନ୍ତି, ସମ ପ୍ରବୃତ୍ତି, ସମ ପ୍ରକୃତି, ସମ ବୟସ୍କ, ଏମାନଙ୍କର ଆବଶ୍ୟକତା ଅଛି ବାଲ୍ୟକାଳକୁ ତିଆରି କରିବା ପାଇଁ। ଏବଂ ସେଠି ସେଠି ଉଦାହରଣ ଯଦି ଆମେ କାହାଣୀ ବି ମାନୁ, ଯେ ଶାସ୍ତ୍ର ବୋଲି ନ ଧରୁ, ଭଗବାନଙ୍କ କଥା ବୋଲି ନ ଧରୁ, ଯଦି ଖାଲି କାହାଣୀ ବୋଲି ବି ଧରିବ, ଯେ ସେଠି ବ୍ୟତିକ୍ରମ ଦେଖେଇଛି। ଯେତେବେଳେ ପିଲାମାନେ ଅଧିକା ମିଶିଛନ୍ତି, ଯେ କେବଳ ପଜିଟିଭ ୱାର୍କ ନୁହେଁ, ନେଗେଟିଭିଟି ବି ଦେଖେଇଛି, ଚୋରି କରିବା କଥା କହିଛି, ଯେଉଁଟାକି ସବୁଠୁ ସାମାଜିକ ସ୍ତରରେ ସବୁଠୁ ଘୃଣ୍ୟ କଥା, ଚୋରି, ଚର୍ଯ୍ୟ ପ୍ରକୃତି ବା ପ୍ରବୃତ୍ତି। ଏବଂ ଚର୍ଯ୍ୟ ପ୍ରବୃତ୍ତି ପ୍ରକୃତି ପ୍ରତ୍ୟେକ ମଣିଷ ଭିତରେ ଅଛି, କିଏ ତାକୁ ବୃତ୍ତି କରୁଛି, କିଏ ତାକୁ ପ୍ରବୃତ୍ତି କରି ରଖୁଛି। ଯେତେବେଳେ ଆମେ ଚର୍ଯ୍ୟକୁ ବୃତ୍ତି କରିଦେଉଛେ, ସେତେବେଳେ ଆମର କ'ଣ ହେଉଛି ନା ବଦନାମ ହେଉଛି, ବା ଆମେ ଗୋଟେ ଗୋଟେ ଛାପା ଆମ ଉପରେ ଲାଗିଯାଉଛେ। କିନ୍ତୁ ଯେତେବେଳେ ପ୍ରବୃତ୍ତି ରହୁଛି, ସେତେବେଳେ ସେଇଟା ଲୀଳାରେ ଯାଉଛି ବା ବାଲ୍ୟ ଚପଳାମିରେ ଯାଉଛି, ଯାହାକୁ ବଡ଼ ସୁନ୍ଦର ରୂପରେ ବାଳକାଣ୍ଡରେ ବା ଯେତେବେଳେ ତାଙ୍କର ଶିଶୁ ଲୀଳାରେ ବର୍ଣ୍ଣନା କରାହୋଇଛି। ତେଣୁ ଏ ପ୍ରକାର କାର୍ଯ୍ୟ କଲେ ବି ସେଠି ପିଲାମାନଙ୍କ ସହିତ ମିଶିବାର ଆବଶ୍ୟକତା ଅଛି। ଚର୍ଯ୍ୟ ସେଠି ବୃତ୍ତି ହୁଏନି, ପ୍ରବୃତ୍ତି ହୁଏ, ଏବଂ ସେ ପ୍ରବୃତ୍ତି କିଛି ଦିନ ପରେ, କିଛି ସମୟ ପରେ ସେ ଆଉ ନିଜର ମାନସିକତାରୁ ହଜିଯାଏ, ସେ ମାନସିକତା ଆଉ ଶିଶୁ ଭିତରେ ରୁହେନି। ବହୁତ ପ୍ରକାର କାର୍ଯ୍ୟ ଏମିତି କରିଛନ୍ତି ଯାହା ସାମାଜିକ ସ୍ତରରେ ଘୃଣ୍ୟ ବା ଅପରାଧୀ, ତଥାପି ତା ପରବର୍ତ୍ତୀ ସ୍ତରକୁ ଯେତେବେଳେ ଆମେ ଆସୁଛେ, ସେ ଜଣେ ସୁଶାସକ ହୋଇଛନ୍ତି। ଯେ ବ୍ରେନ୍ ଡେଭଲପମେଣ୍ଟ କେମିତି କ'ଣ, ଅନୁଶାସିତ ବୋଲି, ଯଦି ଶାସିତ ହୋଇଥାନ୍ତେ ତାହେଲେ ବ୍ରେନ୍ ଡେଭଲପମେଣ୍ଟ ହେବନି। ପିଲାର ବ୍ରେନ୍ ଡେଭଲପମେଣ୍ଟ କରିବା ପାଇଁ ଯଦି ଆମେ ଚାହୁଁଛେ, ପିଲାକୁ ଯଦି ସଜାଗ କରିବା ପାଇଁ ଚାହୁଁଛେ, ଯେତିକି ଆମେ ଚିନ୍ତା କରୁଛେ, ଯେତିକି ଆମ ଚେତନାରେ ସେମାନଙ୍କ କଥା ନେଉଛେ, ସେତିକି ଯଦି ଆମେ କାର୍ଯ୍ୟ କରନ୍ତେ, ଯେ ସୋସିଏବଲ, ମଣିଷ ଗୋଟେ ସାମାଜିକ ପ୍ରାଣୀ, ତ ସାମାଜିକ ସେ କେତେବେଳେ ହେବ, ସମାଜଠୁ ଦୂରେଇ ଗଲେ ହେବନି। ଯଦି ସମାଜ ସହିତ ରହିବ ତାହେଲେ ସାମାଜିକ ପ୍ରାଣୀ ହେବ। ତେଣୁ ସବୁ ଅଭିଭାବକ ଯଦି କିଛି ସମୟ ଆଖି ବନ୍ଦ କରି ଚିନ୍ତା କରନ୍ତି, ନିଶ୍ଚିନ୍ତ ଭାବରେ ଜାଣିପାରିବେ ଯେ ଆମେ ସେମାନଙ୍କୁ କେଉଁ ରାସ୍ତାରେ ନେଉଛେ ବା କେଉଁ ରାସ୍ତାରେ ନେବା ପାଇଁ ଚାହୁଁଛେ। ଯେଉଁଠି ଜର୍ମାନରୁ ଆସିକି ଲୋକ ଚାହୁଁଛନ୍ତି ଯେ ଭଗବତ କଥା ବା ଭଗବତ ଶବ୍ଦର କ'ଣ ପ୍ରେରଣା ଅଛି, ଯାହା ହ୍ୟୁମାନ ରିସୋର୍ସ, ଯେ ମଣିଷ ଭିତର ଥିବା ଶକ୍ତି ବା ଏ ଲୋକ ଶକ୍ତିକୁ କେମିତି ବଳବତ୍ତର କରୁଛି, କେମିତି ତାଙ୍କ ଭିତରେ ଜାଗରଣ ସୃଷ୍ଟି ହେଉଛି, କେମିତି ସେମାନେ କାମ କରିବା ପାଇଁ ସ୍ପୃହା ଆସୁଛି। ଗୋଟେ ଛୋଟ ଯେ ପ୍ରାଚ୍ୟ ପାଶ୍ଚାତ୍ୟ ଭିତରେ ଫରକ, ଯେତେବେଳେ ଆମେ ପିଲାମାନଙ୍କୁ ସମାଜଠୁ ଦୂରେଇ ଦେଉଛେ, ସେତେବେଳେ ଆମେ କ'ଣ କହୁଛେ, ସ୍ୱପ୍ନ ପାଇଁ ବଞ୍ଚିବାକୁ ଶିଖଉଛେ। ସ୍ୱପ୍ନକୁ ନେଇ ବଞ୍ଚିବାର ଯେଉଁ କଳା, ଯେଉଁ ଭାରତୀୟ କଳା, ଭାରତ ସମାଜ ବିଜ୍ଞାନୀ ଭାରତର ମୁନି ଋଷିମାନଙ୍କର ଯେଉଁ କନସେପ୍ଟ, ସ୍ୱପ୍ନକୁ ନେଇ ବଞ୍ଚିବାର କଳା,
ଏବଂ ସେ ସ୍ୱପ୍ନ କେଉଁଠି ଆସିବ, ଯେତେବେଳେ ପିଲାଦିନୁ ଆମେ ପିଲାକୁ ମିଳେଇ ଶିଖେଇଛେ, ଯେତେବେଳେ ପାଞ୍ଚ ଜଣଙ୍କୁ ଦେଖିବ ପାଞ୍ଚଟା ଚରିତ୍ର ବିଷୟ ସେ ଜାଣିପାରିବ। ତେଣୁ ପିଲାଙ୍କୁ ଗଢ଼ିବା ପାଇଁ ଖାଲି ଅଭିଭାବକ ନୁହନ୍ତି, ଅଭିଭାବକ ଯେଉଁମାନଙ୍କ ହାତରେ ଟେକି ଦେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କର ଭୂମିକା ବହୁ ଅଧିକ। ଆଜ୍ଞା, ନିଶ୍ଚୟ ଭୂମିକା ତ ସମସ୍ତଙ୍କର ଅଛି, କିନ୍ତୁ ଡିପେଣ୍ଡ କରେ ଯେ ଆମେ ସେ ଭୂମିକାକୁ କେମିତି ତୁଲଉଛେ, କେଉଁ ୱେରେ ତୁଲଉଛେ। ଆପଣ ଯେମିତିକି କହିଲେ ଯେ ଖାଲି ଅନୁଶାସନ କଲେ ହେବ ନାହିଁ, ଠିକ୍ ଉପାୟରେ କରିବାର ଆବଶ୍ୟକତା ରହିଛି। ସୁନ୍ଦର କଥା ଗୁରୁଜୀ ଆଗୁଆ ମଧ୍ୟ କହିଥିଲେ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ବିଷୟରେ, ତ ସେ ବିଷୟରେ ତ ଅନେକ କଥା ଜାଣିଲେ, କିନ୍ତୁ ଗୁରୁଜୀ ଦେଖିବା ଚିଠିରେ କିଏ କ'ଣ ଜାଣିବାକୁ ଚାହୁଁଛନ୍ତି। ଏଇ ଚିଠି ଆସିଛି ହାତ ଦୋଟା ତାଲଚେରରୁ। ଚିଠିକୁ ଲେଖିଛନ୍ତି ଶ୍ରୀମତୀ ମୀନା କୁମାରୀ ସାହୁ। ସେ ଲେଖିଛନ୍ତି, ସମ୍ମାନୀୟ ଗୁରୁଜୀ ପ୍ରଣାମ, ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ତାପରେ ସେ ଲେଖିଛନ୍ତି ତାଙ୍କ ଝିଅଙ୍କର ବୟସ 26 ବର୍ଷ, ତାଙ୍କର ରାଇଟ୍ ସାଇଡ଼୍ର ଲୋୟର୍ ଆବଡୋମିନାଲ 2 ବର୍ଷ ହେଲାଣି ବହୁ ଯନ୍ତ୍ରଣା ହେଉଛି। ଡକ୍ଟରଙ୍କ କହିବା ଅନୁଯାୟୀ ସବୁ ପ୍ରକାର ଟେଷ୍ଟ ମଧ୍ୟ କରିସାରିଲେଣି, ଟେଷ୍ଟରେ ନର୍ମାଲ୍ ଅଛି ବୋଲି ରିପୋର୍ଟ ଆସୁଛି। 8 ମାସ ତଳେ କ୍ଲୋନୋସ୍କୋପି କରାଯାଇଥିଲା, ସେଥିରେ କ୍ଲୋନୋଟିକ୍ ଅଲ୍ସର୍ ହୋଇଛି ବୋଲି ଜଣାପଡ଼ିଲା। ଡକ୍ଟରଙ୍କ କହିବା ଅନୁସାରେ ମେଡିସିନ୍ ମଧ୍ୟ ଖାଉଛନ୍ତି, ହେଲେ କୌଣସି ଉପଶମ ହେଉନାହିଁ। ଫେବୃଆରୀ 2018 ଯଦି ଦେଖିବା ତାହେଲେ ତାଙ୍କର ଏଣ୍ଡୋସ୍କୋପି ସିଟି ସ୍କାନ୍ କରା ମଧ୍ୟ ହୋଇଥିଲା, ସେଥିରେ ମଧ୍ୟ ରିପୋର୍ଟ ନର୍ମାଲ୍ ଆସିଛି, କିନ୍ତୁ ତାଙ୍କ ପେଟର ଯନ୍ତ୍ରଣା କମୁନାହିଁ। କ'ଣ କରିବେ, କାହିଁକି ଏମିତି ହେଉଛି? କୋଲନୋସ୍କୋପି ଏବଂ ଚିକିତ୍ସା, ବୟସ, ଏ ଯଦି ତିନିଟିକୁ ଆମେ ଗୋଟେ ବିନ୍ଦୁରେ ନେଇ ଚର୍ଚ୍ଚା କରୁ, ତ ବୟସ ଅନୁପାତରେ ମାନସିକ ସ୍ତରରେ କୌଣସି ଯନ୍ତ୍ରଣା ଅଛି। ଥଟ୍ ରିଫ୍ଲେକ୍ଟ ଆବଡୋମେନ୍, ଯେଉଁ ଥଟ୍ ଅଛି, ଯେଉଁ ଚିନ୍ତା ଅଛି, ଯେଉଁ ଚେତନା ଅଛି, ସେ ଚେତନା ପେଟ ପାଖରେ ରିଫ୍ଲେକ୍ଟ କରୁଛି ଏବଂ ପେନ୍ ହେଇକି ରିଫ୍ଲେକ୍ଟ କରୁଛି। ତ ପ୍ରଥମତଃ ମାନସିକ ସ୍ତରରେ ଚିକିତ୍ସାର ଆବଶ୍ୟକତା ଅଛି। ମାନସିକ ସ୍ତରରେ ଶାନ୍ତି ବା ଯେଉଁ ଚିନ୍ତାକୁ ନେଇ ସେ ଚିନ୍ତିତ, କାହାକୁ ନ ଜଣେଇ ନିଜେ ଯଦି ଲେଖି ବି ଦେବେ ତାହେଲେ ବି ରୋଗରୁ ଉପଶମ ମିଳିଯିବ। ଦ୍ୱିତୀୟ, ଯେ କୋଲନୋସ୍କୋପିର ପେନ୍ ହେଲେ ବେଳେବେଳେ ଆଖିରେ ଯଦି କୌଣସି ପ୍ରୋବ୍ଲେମ୍ ଥାଏ, ଭିଜନ୍ ପ୍ରୋବ୍ଲେମ୍ ବା ଆଖିରେ କୌଣସି ପ୍ରକାର ସ୍ନାୟୁଗତ ଯଦି ଦୁର୍ବଳତା ଥାଏ ତାହେଲେ ବି ପେଟରେ ଯନ୍ତ୍ରଣା ହେବ। ତେଣୁ 2 ଜିନିଷ କରିବା ଦରକାର। ପ୍ରଥମ ହେଉଛି ଆଖି ପରୀକ୍ଷା କରି ରିପୋର୍ଟ ସହ ସବୁ ରିପୋର୍ଟ ପଠାଇ ପାରନ୍ତି, ତାପରେ ଆମେ ତର୍ଜମା କରିବା, ଚର୍ଚ୍ଚା କରିବା। ଏବଂ ଦ୍ୱିତୀୟ, ଯେ ନିଜର ଯାହା ଦୁଃଖ ଅଛି, କଷ୍ଟ ଅଛି, ତାକୁ ଡାଇରୀରେ ଲେଖି ଜଣାଇଦିଅନ୍ତୁ। ଆଜ୍ଞା, ନିଶ୍ଚୟ ଆଶା ଯେ ମୀନା ମ୍ୟାଡ଼ାମଙ୍କର ଝିଅଙ୍କୁ ସେ ସେସବୁ କରିବାକୁ କହିବେ ଏବଂ ତାପରେ ଆମକୁ ପୁଣିଥରେ ଚିଠି ଲେଖିବେ। ତେବେ ଗୁରୁଜୀ, ଆଜି ପାଇଁ ତ ସମୟ ସରିଯାଇଛି, ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। କିନ୍ତୁ ଯଦି ଆପଣମାନେ କିଛି ବି ଜାଣିବାକୁ ଚାହୁଁଛନ୍ତି ମନ୍ଥନ ଜରିଆରେ, ତାହେଲେ ଆପଣ ଆମକୁ କେବଳ ଗୋଟିଏ ଚିଠି ଲେଖିବେ। ଚିଠିରେ ଆପଣଙ୍କର ନାଁ, ଠିକଣା ସହିତ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ, ନୂତନ ଅଧ୍ୟାୟରେ ପୁଣି ଦେଖା ହେବ। ଏ ମନ୍ଥନରେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।